ଭାଉଜକୁ ସାପ କାମୁଡ଼ିଲା ବୋଲି ଜୀଅନ୍ତା ସାପକୁ ଧରି ମେଡିକାଲରେ ପହଞ୍ଚିଲେ ଦିଅର। ଏଭଳି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଅନ୍ତର୍ଗତ ଲାକୁରାଭଟା ଗାଁରେ। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟା ସମୟରେ ଏହି ଗାଁର କାଞ୍ଚନ ସୁନାନୀ ବୟସ ହେଉଛି 35। ରୋଷେଇ ପାଇଁ କାଠ ଯୋଗାଡ଼ କରୁଥିବା ବେଳେ ଏକ ଗୋଖର ନାଗ କାମୁଡ଼ି ଦେଇଥିଲା। ସାପ କାମୁଡ଼ା ଖବର ପାଇବା ପରେ ତାଙ୍କ ଦିଅର ସାପକୁ ଦୁଃସାହସିକତାର ସହ କାବୁ କରିବା ସହ ଗୋଟିଏ ଡବାରେ ଭର୍ତ୍ତି କରିଦେଇଥିଲେ। ଉକ୍ତ ମହିଳା ଜଣଙ୍କୁ ଗୁରୁତର ଅବସ୍ଥାରେ ଧର୍ମଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଦିଅରର ଏଭଳି ସାହସିକତାକୁ ସମସ୍ତେ ପ୍ରଶଂସା ମଧ୍ୟ କରିଛନ୍ତି। ଧର୍ମଗଡ଼ରୁ ଦିଲ୍ଲୀପ ଦୁରିଆଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ। ଆପଣଙ୍କର ନାଁ ଟିକେ କହନ? ସୁରେଶ ସୁନାନୀ। ଆଚ୍ଛା, କାଣ ଲାଗି ସାପ କେ ଧରିକି ଆପଣ ହସ୍ପିଟାଲ ଆସିଛେ? କାଣ ହେଇଥିଲା ଘଟଣା? ଆମର ଭାଉଜ ପୁରା ସିରିୟସ ହେଇଗଲା, ଚାଲି ଗଲା ପରେ ହେତିର କାଜେ ବାଧ୍ୟ ହେଇ ଧରବାର ପଡ଼ିଲା। ତ ଆପ ଧରିକି କେନ କେ ଆଣିଛ? ଏଟା ହସ୍ପିଟାଲ ଆଣିଛେ। ଧର୍ମ କେନ ଥିଲା ସାପ? ଚାବି କର ପଳଉ ଥିଲା? କେନ୍ଟା ପଳଉ ନେଇ ଥିଲା? ଆଜ୍ଞା, କାଠ ଗଦା ନେ ରହିଛି କାଠ। ଓ, ଚିହ୍ନା ଜିନି କାଁଚେ ସାପ କାଣା ଚିହ୍ନମୁ ବୋଲିକରି ଆଣିଲ କେନ୍ଟା? ହଁ ଆଜ୍ଞା। କାଣ ଭାବିଲ ଆର ହସ୍ପିଟାଲ କେ ସାପ କେ ଆଣିଲ? ହୋ ବେଲେ ଜୀବନର ଗୋଟେ ବଚତ କରବା ଲାଗି।